ଦେଖେ ତ ମୋ ମୋର ଭାଇ ନବୀନ ଯାଆନ୍ତି, ମୋତେ ଖୁସି ଲାଗେ। ଆଜି ବେଳା ସେଠି ସେ ଯାଇପାରୁନାହାନ୍ତି, କହିପାରୁନାହାନ୍ତି। ଯେଉଁ ତାମିଲ ଏ ଓଡ଼ିଆ ଜାତିର ଭାରତବର୍ଷର ସାମ୍ବିଧାନିକ ପଦକୁ ଆଘାତ ଦେବା ପାଇଁ ଚେଷ୍ଟା କରିଛି, ସେ ଛୋଟିଆ ଲୋକ ନୁହଁ। ଆପଣଙ୍କୁ ଏଲାନ କରିବି, ଓଡ଼ିଶା ଜାତିକୁ ଏଲାନ କରିବି, ଆଜି ଏକ ହେବାର ସମୟ ଆସିଛି। ସେ ତାମିଲ ଛୁଟିଆ ମିଶା ଯିଏ ନିଜକୁ କଳାପାହାଡ଼ ସାଜି ସେ ପ୍ରଭୁ ଜଗତନ୍ନାଥ ଜଗନ୍ନାଥଙ୍କର ସ୍ୱର୍ଣ୍ଣ ମନ୍ଦିରକୁ ଲୁଟ୍ କରିବା ପାଇଁ ଚେଷ୍ଟା କରୁଛି, ତାକୁ ଜନ୍ତାରେ ପକାଇକି କୋଇଲିରେ ଫେଲି ଦେବା ପାଇଁ ଆପଣମାନେ ଆଜି ପ୍ରୟାସ ହେବା ଆହ୍ୱାନ କରୁଛି।